ଏଇ ଯୋଉ ଉପରୁ ପାଣି ଯାଉନି ଛାଡ଼ି। ୟାଙ୍କର ତାନେ ବଂଶ ତାନେ ବଡ ଆକାର ଅଛି। ହଲିଲା କାଇଁ, ଏଟା କାଇଁ ଜଳିଲାନି? ଚାର୍ଜ କଣ ହେଲା? ଭଲ ଭଲ। ଦେଖିଲୁ, ମୁଁ ବି କେବେ ମାଲୁଆ ଦେଖିନି। କୁମ୍ଭୀର ଛୁଆ ଭଳିଆ ଦେଖାଯାଉଛି। ଦେଖୁଛୁ କେତେ ହାଡ଼ାମତିଆ। ଗୋଟେ ମରିଗଲା ବିଷ ଖାଇ। ଆଜି ବି ବିଷ ଦିଆହେଇଛି। ର, ଖାଇବୁ ର। ହେଇ ନା, ପାଣି ଛାଡ଼ିଦେଲା। ତା ନାଙ୍ଗୁଡ଼ ଦେଖ, ଉଦା ହେଇ। ଦେଖୁଛୁ ନା? ହେଇ ଦେଖ, ତା ନାଙ୍ଗୁଡ଼ ଉଦା। ହଁ, ଆମର ସେ ଖାଇ ପିଇକି ଶୋଇଲା ବେଳକୁ ପଳେଇ ଯାଉଛି। ଆଉ ଆମର ଇଏ ବାପା ଆଜି ଆସିଲେନି, ଅନେଇଛି। ସେଇଖିଣା ଆଇଲେ ସେତିକି ଲୋକ। ଯେତେବେଳେ ଆଇଲେ ପାଣି ତାକୁ ଧୋସିକି ନେଇଥିଲେ। କ'ଣ ହେଲା, କ'ଣ ହେଲା? ମାଲୁଆ କାଇଁ ନ ମାଲୁଆ ଦେଖିଲା ବେଳକୁ ଅଛି ଯୋଉଟା ନା ନାଙ୍ଗୁଡ଼ ହେଇ ଉଦା ହେଇଛି। ଦେଖ, ସେଠିକି ଦେଖ, 11ଟା ବାଜିଲାଣି ନା, ସେଠିକି 11ଟା ଆଇଲା। ହେଇରେ ନା ନା, ତା ନାଙ୍ଗୁଡ଼କୁ ନା ଚାଟୁଛି। ଦେଖୁଛୁ ନା? ହେଇ ଓହୋ, କି ଶାନ୍ତି! ଯାଅ, ମାଲୁଆଟା ମରିଯାଇଛି। ମରିଯାଇଛି ତ ଛୁଆ। ହେ, କେତେ କୁକୁଡ଼ା ମାରିଲା, ସବୁ କୁକୁଡ଼ା ମାରିଦେଇ ନଷ୍ଟ କରିଦେଲା। ତା ଆଖି ଜଳୁଛି। ଇଏ ତାହେଲେ ବଡ ମାଲୁଆ ଯେ, ଆଉ ବଡଟେ ହେଇଥିବ। ଆଉ ୟାଙ୍କୁ ତୁ କୋଉ ଘର ଦ୍ୱାର ରଖିବୁ? ଆମ ହେଇ ଉପରେ ଯୋଉ ସିଏ ତ ଏଇ ଗଛକୁ ଚଢି ଯାଉଛି। ଗଛକୁ ଚଢି ଯାଉଛି ମାନେ ସେ ହେଇ ଉପର ବାଟେ ଚଢିକି ସେ ଯାଇଛି। ଆମ ଘରକୁ ପୁରା କଳା ମାଲୁଆ ଟିକେ ଅଛି, ଟିକେ ଧଳା। ସିଏ ପୁରା ଚଢୁଛି ଅନାନି କୋଉଠି। ସେ ତାଲ ଯୋଉ ସେ ବାରିଆଡେ ପତ୍ର ବାଟା ଦେଇକି, ଏଇ ବାଟେ ଦେଇକି। ମୁଁ କହିଲି ମିଛୁଟାର ବୋଧେ, କହିଲେ ଗଛକୁ ଚଢିଲା ସତ।